ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ଭୟର ଏପିସୋଡ଼୍ରେ। ତ ସମୟକୁ ବେଶୀ ନଷ୍ଟ ନକରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ସେଦିନ ସେ ରାତିରେ ଯେତେବେଳେ ମୁଁ ଏମିତି ଏକୁଟିଆ ବାଟ ଚାଲି ଚାଲି ପଚାରି ପଚାରି ଯାଇ କୌଣସି ଏକ ଛକ ଜାଗାରେ ଯାଇ ପହଞ୍ଚିଲି, ତ ସେତେବେଳକୁ ଅନେକ ରାତି ହୋଇଗଲାଣି। ବାସ୍ କେବଳ ଏହି ଆଗ ଛକଟିକୁ ଛାଡ଼ିଦେଲେ ଚତୁର୍ପାର୍ଶ୍ୱ ଘନ ଅନ୍ଧକାର ଭିତରେ ବୁଡ଼ି ରହିଥାଏ, ଚାରିଆଡ଼ୁ ପୁରାପୁରି ଶୂନଶାନ। କିନ୍ତୁ ଏହି ଛକରେ ଗୋଟିଏ ଲାଇଟ୍ର ଖମ୍ବା ରାସ୍ତାର ମଝାମଝିରେ ଲାଗିଥାଏ, ଆଉ ଏବେ ମୋତେ ଏହି ଛକରୁ ହିଁ ରାସ୍ତା ଧରିବାକୁ ପଡ଼ିବ, ଯାହାକି ମଧୁବନ ଗାଁ ଆଡ଼କୁ ଯାଇଛି। କିନ୍ତୁ ସେତେବେଳକୁ ସେ ଆଖପାଖରେ ତ କ'ଣ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ବି କାହାକୁ ଜଣକୁ ଦେଖିବାକୁ ମିଳୁନଥାଏ, ଏବଂ ତାହା ସହିତ ଯୁଆଡ଼କୁ ବି ଆଖି ବୁଲେଇ ଦେଖିଲେ ଚାରିଆଡ଼ୁ ପୁରାପୁରି ଘନ ଅନ୍ଧକାର। ଆଉ ସେତେବେଳକୁ ମୋ ସାହସିକତାକୁ ମୁଁ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥାଏ, ଆଉ ଏବେ ମୁଁ ଏହି ଦ୍ୱନ୍ଦ୍ୱ ଭିତରେ ବୁଡ଼ି ରହିଥାଏ। ମଧୁବନ ଗାଁକୁ ଯିବି ତ କେଉଁ ରାସ୍ତାରେ ଯିବି, କି ଅଚାନକ ମୋତେ କାହାର ଚାଲିବାର ଠକ୍ ଠକ୍ ଶବ୍ଦ ଶୁଣିବାକୁ ମିଳିଲା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେଠାରେ କାହାକୁ ଜଣଙ୍କୁ ବି ନଜର ଆସିନଥିଲା। ସେହିଠି ଏମିତି କିଛି ସମୟ ଏକୁଟିଆ ଠିଆ ହୋଇ ରହିବା ପରେ ଦେଖାଗଲା ଯେ ସେହି ଛକର 3 ନମ୍ବର ରାସ୍ତାରେ କେହି ଜଣେ ଆସୁଛି, କିନ୍ତୁ ମୁଁ କ୍ଲିୟର ହୋଇପାରୁନଥାଏ ଯେ ସେ ପ୍ରକୃତରେ କିଏ। ତେଣୁ ତାପରେ ଯେତେବେଳେ ଆଲୋକର ରଶ୍ମି ସେ ଲୋକ ଉପରେ ପଡ଼ିଲା, ତ ଜଣାପଡ଼ିଲା କି ସେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟିଏ ଧୀରେ ଧୀରେ ଚାଲି ଚାଲି ଆସୁଛି। ସେ ବୁଢ଼ୀ ସ୍ତ୍ରୀ ଲୋକଟି ଛକରେ ଲାଗିଥିବା ସେ ଲାଇଟ୍ର ଖମ୍ବା ତଳେ ଆସି ବସିଗଲା, ଏବଂ ତା ଗଣ୍ଠିଲି ଭିତରୁ କିଛି ଜିନିଷ ବାହାର କରି ଖାଇବାରେ ଲାଗିଲା। ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଏମିତି ଏକୁଟିଆ ଶୂନଶାନ ଭରା ରାତ୍ରିରେ ଲାଇଟ୍ର ଖମ୍ବା ତଳେ ବସି ଖାଦ୍ୟ ଖାଉଥିବାର ଦେଖି ମୋତେ ଭୟଭୀତ ହେବାର ଆଶଙ୍କା ଜାଗୃତ କରାଉଥାଏ। ମୁଁ ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖକୁ ଯାଇ ଏହି କଥା ପଚାରିବାକୁ ଚାହୁଁଥାଏ ଯେ ମଧୁବନ ଗାଁକୁ ଯିବା ପାଇଁ ହେଲେ କେଉଁ ରାସ୍ତାରେ ଯିବାକୁ ପଡ଼ିବ, କିନ୍ତୁ ମୋର ଟିକିଏ ବି ସାହସ ହେଉନଥାଏ ଯେ ସେ ବୁଢ଼ୀ ସ୍ତ୍ରୀ ଲୋକ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼ାଇବା ପାଇଁ। ଯାହାଫଳରେ ମୁଁ ଆଉ କିଛି ସମୟ ସେହି ଛକ ଉପରେ ଠିଆ ହୋଇ ରହିଲି, ଏବଂ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ଆଶ୍ଚର୍ଯ୍ୟଭରା ନଜରରେ ଦେଖିବାରେ ଲାଗିଲି। ତେଣୁ ତାହାପରେ ମୁଁ କେମିତି ବି ହେଉ ସାହସ କରି ସେହିଠି ଠିଆ ହୋଇ ସେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ପଚାରିଲି, ଆରେ ମାଉସୀ, ମଧୁବନ ଗାଁ ଆଡ଼କୁ ଏଥିରୁ କେଉଁ ରାସ୍ତାଟି ଯାଇଛି। ମୁଁ ଏତିକି କହିବା ପରେ ସେ ବୁଢ଼ୀ ସ୍ତ୍ରୀ ଲୋକଟି ମୋ ଆଡ଼କୁ ଦେଖିବାରେ ଲାଗିଲା, ଏବଂ ତା ହାତରେ ଧରିଥିବା ଖାଦ୍ୟର ବାସନଟିକୁ ମୋ ଆଡ଼କୁ ବଢ଼େଇ ଦେଲା, ଯାହାଫଳରେ ମୁଁ ସେ ବୁଢ଼ୀ ମାଉସୀଟିକୁ କହିଲି, ଆରେ ମାଉସୀ, ନାଇଁ ନାଇଁ, ମୁଁ ତୁମକୁ ଖାଦ୍ୟ ଖାଇବା ପାଇଁ ମାଗୁନି, ରାସ୍ତା ପଚାରୁଥିଲି ମଧୁବନ ଗାଁକୁ ଯିବା ପାଇଁ। ଏହାପରେ ସେ ବୁଢ଼ୀ ମାଉସୀଟି ମୋ କଥାକୁ ଟିକିଏ ଧ୍ୟାନ ଦେଇ ଶୁଣିଲା, ଏବଂ ସେ ଛକର 2 ନମ୍ବର ରାସ୍ତା ଆଡ଼କୁ ଇସାରା କଲା। ବୁଢ଼ୀ ମାଉସୀଟି ଛକର 2 ନମ୍ବର ରାସ୍ତା ଆଡ଼କୁ ଇସାରା କରି କହିବା ପରେ ମୁଁ ସେ ବୁଢ଼ୀ ମାଉସୀଟିକୁ ଧନ୍ୟବାଦ ଜଣାଇ ସେହି 2 ନମ୍ବର ରାସ୍ତା ଆଡ଼କୁ ମାଡ଼ି ଚାଲିଲି। ଆଉ ଏବେ ମୁଁ ସେ ଛକଠାରୁ 2 ନମ୍ବରବାଲା ରାସ୍ତାରେ କିଛି ବାଟ ଆଗକୁ ମାଡ଼ି ଆସିଲିଣି, କି ଦେଖିଲି ଧୀରେ ଧୀରେ ଛକରେ ଲାଗିଥିବା ସେ ଆଲୋକର ରଶ୍ମି କମି କମି ଯିବାରେ ଲାଗିଲା, ତ ମୋତେ ପୁଣି ଥରେ ଡର ଡର ଲାଗିଲା। ତେଣୁ ମୁଁ ମୋ ପକେଟରୁ ସଙ୍ଗେ ସଙ୍ଗେ ମୋବାଇଲ କାଢ଼ିଲି, ଫ୍ଲାସ୍ ଲାଇଟ୍ ଅନ୍ କଲି, ଯାହାଫଳରେ ମୋତେ ରାସ୍ତାଟି ଏବେ ହାଲକା ହାଲକା ଦେଖାଯିବାରେ ଲାଗିଲା। ଆଉ ଏବେ ମୁଁ ସେ ରାସ୍ତାରେ ଧୀରେ ଧୀରେ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଆଗକୁ ଆଗକୁ ବଢ଼ି ଚାଲିଥାଏ, କି ହଠାତ୍ ମୋ ନଜର ଗୋଟିଏ ଲୋକ ଉପରେ ପଡ଼ିଲା, ଯିଏକି ମୋ ଠାରୁ 10 ପାଦ ଦୂର ଆଗରେ ଚାଲି ଚାଲି ଯାଉଥାଏ, ଆଉ ମୁଁ ଠିକ୍ ତା ପଛେ ପଛେ ଚାଲିବାରେ ଲାଗିଲି। ତେଣୁ ମୁଁ ତା ସହିତ କଥା ହେବା ପାଇଁ ଚିନ୍ତା କଲି, ଏବଂ ତାକୁ ଆବାଜ ଦେଇକି କହିଲି, ରେ ଓ ଭାଇ। ମୁଁ ଏତିକି ହିଁ କହିଥାଏ କି ସେ ଲୋକଟି ତା ବେକକୁ ଏକଦମ ପଛକୁ ମୁଡ଼ିଦେଲା। ସେ ଏମିତି ଏକଦମ ପଛକୁ ବେକ ମୋଡ଼ିଦେବାର ଦେଖି ମୁଁ ସେହିଠାରେ ଆଶ୍ଚମ୍ବିତ ହୋଇ ଠିଆ ହୋଇଗଲି, ଆଉ ତା ଚେହେରାଟି ବିଲକୁଲ ନୀଳବର୍ଣ୍ଣର, କି ଅଚାନକ ଦେଖିଲି ସେ ଲୋକଟି ଆଗକୁ ଯିବା ବଦଳରେ ଏବେ ମୋ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ସେ ଲୋକଟି ମୋ ଆଡ଼କୁ ମାଡ଼ି ଆସୁଥିବାର ଦେଖି ମୁଁ ସେଠାରୁ ଏକଦମ ଚିତ୍କାର କରି ପୁଣି ଥରେ ସେହି ଛକ ଆଡ଼କୁ ଦୌଡ଼ିବାର ଲାଗିଲି। ଆଉ ଏବେ
ଯେମିତି ମୁଁ ସେ ଛକରେ ଲାଗିଥିବା ଲାଇଟ୍ର ଖମ୍ବା ତଳକୁ ଆସି ପହଞ୍ଚିଯାଏ କି ଦେଖିଲି ସେ ବୁଢ଼ୀ ମାଉସୀଟି ସେଠାରେ ଆଉ ନାହିଁ, କିନ୍ତୁ ତା ଖାଇବାର ବାସନଟି ଏବେ ବି ଏଠାରେ ପଡ଼ିଥାଏ। ଆଉ ମୁଁ ବାରମ୍ବାର ସେ ରାସ୍ତା ଆଡ଼କୁ ଦେଖିବାର ଲାଗିଥାଏ, ଯେଉଁ ରାସ୍ତାରୁ ମୁଁ ମୋ ଜୀବନକୁ ବଞ୍ଚେଇକି କିଛି ସମୟ ପୂର୍ବରୁ ଦୌଡ଼ିଥିଲି। ଯାହା ହେଉ, ଭଗବାନଙ୍କ ଦୟାରୁ ମୁଁ ସେ ଲାଇଟ୍ର ଖମ୍ବା ପାଖରେ ଆସି ପହଞ୍ଚିଯିବା ପରେ ସେ ଲୋକଟି ମୋତେ ଆଉ କାହିଁ କୁଆଡ଼େ ଦେଖିବାକୁ ମିଳିଲାନି, ଯିଏକି କିଛି ସମୟ ପୂର୍ବରୁ ସେ ରାସ୍ତାରେ ମୋତେ ପିଛା କରିଥିଲା। ଆଉ ମୁଁ ସେଇଠି ଠିଆ ହୋଇ ଚିନ୍ତା କରୁଥାଏ, ଏବେ ଯିବି ତ ଯିବି କୁଆଡ଼େ, କି ଅଚାନକ ଯେତେବେଳେ ମୋ ନଜର ପୁଣି ଥରେ ସେ ବୁଢ଼ୀର ବାସନ ଉପରେ ପଡ଼ିଲା, ଯେଉଁଥିରେ ସେ କିଛି ସମୟ ପୂର୍ବରୁ ବସିକି ଖାଦ୍ୟ ଖାଉଥିଲା। ତାହା କୌଣସି ବାସନ ଫାସନ ନୁହେଁ, ବରଂ ତାହା ଏକ ମଣିଷ ମୁଣ୍ଡର ଖପୁରୀ ଥିଲା। ଏସବୁ ଦେଖି ମୁଁ ସଙ୍ଗେ ସଙ୍ଗେ ସେ ଆଡ଼କୁ ଦୌଡ଼ିବାର ଲାଗିଲି। ପ୍ରଥମେ ମୁଁ ଯେଉଁଆଡ଼ୁ ଏହି ଛକ ଉପରକୁ ଆସିଥିଲି, ଆଉ ଏବେ ମୁଁ ସେମିତି ଧଇଁ ସଇଁ ହୋଇ ଦୌଡ଼ିବାର ଲାଗିଥାଏ କି ହଠାତ୍ ବାଟରେ ଗୋଟିଏ ସ୍କୁଟରବାଲା ଦେଖାହେଲା, ଯିଏକି ରାସ୍ତା ସାଇଡ଼ରେ ସ୍କୁଟରଟିକୁ ଠିଆ କରି ବିଡ଼ି ଟାଣିବାରେ ବ୍ୟସ୍ତ ଥିଲା। ତେଣୁ ମୁଁ ଦୌଡ଼ିଯାଇ ତା ପାଖରେ ପହଞ୍ଚିଲି ଏବଂ ଭୟରେ ଥର ଥର କଣ୍ଠସ୍ୱରରେ ତାକୁ କହିଲି, ଭାଇ ମୋତେ ବଞ୍ଚେଇ ଦିଅ। ମୁଁ ଏତିକି ହିଁ କହିଥାଏ, ସେ ଲୋକଟି ନିଜର ସ୍କୁଟର ଉପରେ ବସିପଡ଼ି କହିଲା, ଏ ତୁମେ ଚିନ୍ତା କରନି, ବସ ମୁଁ ତୁମକୁ ମଧୁବନ ଗାଁରେ ନେଇକି ଛାଡ଼ିଦେବି। ଆଉ ସେତେବେଳକୁ ମୁଁ ଏତେ ଭୟଭୀତ ଅବସ୍ଥାରେ ଥାଏ ଯେ ମୁଁ ସେ ଲୋକର ବିନା ଚେହେରା ନ ଦେଖି ତା ସ୍କୁଟର ପଛପଟେ ବସିପଡ଼ିଲି। ଆଉ ସେ ଲୋକଟି ନିଜର ସ୍କୁଟରକୁ ପୁଣି ଥରେ ସେହି ଛକ ଆଡ଼କୁ ମୋଡ଼ି ଦେଇ କହିଲା, ତୁମେ ଏତେ ଭୟଭୀତ କ'ଣ ପାଇଁ? ତେଣୁ ମୁଁ ଥର ଥର କଣ୍ଠସ୍ୱରରେ ତାକୁ କହିଲି, ଆପଣ ବିଶ୍ୱାସ କରିବେନି, ସେ ଆଗ ଛକରେ ଭୂତ ହିଁ ଭୂତ ଅଛନ୍ତି। ଏହି କଥା ଶୁଣି ସେ ଲୋକଟି ଜୋର ଜୋରରେ ହସିବାର ଲାଗିଲା ଏବଂ ହସି ହସି କହିଲା, ହେ ଭୂତ, ତାହା ପୁଣି କ'ଣ? ଆଉ ତା ହସ ଦେଖି ସେତେବେଳକୁ ମୋତେ ଏତେ ଜୋରରେ ଭୟଭୀତ ଲାଗୁଥାଏ ଯେ ମୋ ହାର୍ଟବିଟ୍ ଧୀରେ ଧୀରେ ଶିଥିଳ ହେବାର ଲାଗିଲା କି ଦେଖିଲି ସେ ସ୍କୁଟରବାଲାଟି ପୁଣି ଥରେ ସେହି ଛକ ଉପରକୁ ଆଣି ସ୍କୁଟରଟିକୁ ଅଟକାଇ ନେଲା। ତେଣୁ ମୁଁ ତାକୁ କହିଲି, ଆରେ ଭାଇ ଏଠାରେ କ'ଣ ପାଇଁ ଅଟକାଇଲ ଯେ? ଏ ଜାଗା ବିଲକୁଲ ଠିକ୍ ନୁହେଁ। ମୁଁ ଏତିକି ହିଁ କହିଥାଏ କି ମୋ ନଜର ପଡ଼ିଲା ସେ ବୁଢ଼ୀ ମାଉସୀ ଏବଂ ସେ ଲୋକ ଉପରେ, ଆଉ ସେ ଦୁହେଁ ମୋତେ କଟମଟ କରି ଦେଖିବାର ଲାଗିଥାନ୍ତି। ତେଣୁ ସେ ସ୍କୁଟରବାଲାକୁ ମୁଁ କିଛି କହିବା ପୂର୍ବରୁ ସେ ସ୍କୁଟରବାଲା ଏକଦମ ମୋ ତଣ୍ଟିକୁ ଧରି ପକାଇଲା ଏବଂ ସେହିଠି ଛକ ଉପରେ ବହୁତ ଜୋରରେ ଉପରକୁ ଟେକି ଦେଇ ସେହିଠାରେ ମୋତେ କଚାଡ଼ି ଦେଲା, ଯାହାଫଳରେ ମୋ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗି ସେହିଠାରେ ମୋ ଆଖି ଆପେ ଆପେ ବନ୍ଦ ହୋଇଗଲା। ତାପରେ ଯେତେବେଳେ ମୋ ହୋସ୍ ଫେରିଲା ସେତେବେଳକୁ ସକାଳ ପାଇସାରିଲାଣି ଏବଂ ଅନେକ ଗୁଡ଼ିଏ ଲୋକ ମୋ ଚାରିପାଖେ ଘେରିକି ଠିଆ ହୋଇଥାନ୍ତି ଏବଂ ଯେତେବେଳେ ମୋ ନଜର ପଡ଼ିଲା ଅନେକ ଗୁଡ଼ିଏ ମାଛି ମୋ ଉପରେ ଭିଣି ଭିଣି କରି ଘୋରି ବୁଲୁଛନ୍ତି। ତ ମୁଁ ଚିନ୍ତା କଲି, ଏତେ ଗୁଡ଼ିଏ ମାଛି ମୋ ଉପରେ କାହିଁକି ବସୁଛନ୍ତି? କି ହଠାତ୍ ଯେତେବେଳେ ମୋ ନଜର ପଡ଼ିଲା ମୋ ନିଜ ଗୋଡ଼ ଉପରେ, ତ ଦେଖିଲି ମୋ ଗୋଡ଼ଟି ପୂରାପୂରି ସଢ଼ି ଯାଇଛି ଏବଂ ସେଥିରୁ ପଚିଗଲା ଭଳି ପ୍ରବଳ ଦୁର୍ଗନ୍ଧ ଆସୁଛି। ଏମିତି କିଛି ସମୟ ସେହି ଜାଗାରେ ପଡ଼ି ରହିବା ପରେ ଆମ୍ବୁଲାନ୍ସ ଆସିଲା ଏବଂ ମୋତେ ସେହିଠି ପାଖରେ ଥିବା ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କଲା। ତାପରେ ପାଖାପାଖି ଏମିତି 2 ମାସ ଲମ୍ବା ସମୟ ଟ୍ରିଟମେଣ୍ଟ ପରେ ମୁଁ ଯାଇ ଭଲ ହେଲି। ଭଲ ହୋଇଯିବା ପରେ ଯେତେବେଳେ ମୁଁ ଏହି କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କଲି, ତ ଯାଇ ମୋତେ ଜଣାପଡ଼ିଲା ଯେ ସେ ଛକରେ ପ୍ରାୟ ସମୟ ଗାଁ ଲୋକଗୁଡ଼ିକ ମନ୍ତ୍ରତନ୍ତ୍ର ସାଧନ କରିଥାନ୍ତି, ଯାହାଫଳରେ ସେ ଛକଟି ଏବେ ଭୂତପ୍ରେତମାନଙ୍କର ଆଡ଼ାସ୍ଥଳୀରେ ପରିଣତ ହୋଇସାରିଲାଣି। ଆଉ ସେଦିନ ରାତିରେ ମୁଁ ସେ ଭୂତମାନଙ୍କର କବ୍ଜାରେ ପଡ଼ିଯାଇଥିଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଶାନ୍ତ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।